ଆଜି ଆମର 9 ଦିନ। ସକାଳୁ ଉଠିଲି କିନା କାମରେ ଲଗେଇଦେଲି। ଫାଉଡାରେ ବେଣ୍ଟ ଲଗେଇବା କହିଲେ ବେଣ୍ଟ ଲଗେଇଲି ନାହିଁ। କାଦୁଅ ଗୁରାକୁ ସଫା କରିବାକୁ କହିଲେ କାଦୁଅ ସଫା କଲି କି ନାହିଁ। କାଦୁଅ ସଫା ନ କଲେ ବର୍ଷା ହଉଛି ଆହୁରି ଅଧିକ କାଦୁଅ ହବ। କରିଦେଇକି ଚାଲିଲି ବ୍ରଶ କରିବାକୁ। ବ୍ରଶ କରିଦେଇକି ବସିଗଲି ନଡୁଆ ଖାଇବାକୁ। ଖାଇ ଦେଇକି ଚାଲିଲି ଟିକେ ଯୋଉଠି ରୋଷେଇ ହବ ଘାସ ଗୁରା ଓପାଡ଼ି ଦେବାକୁ। ଓପାଡ଼ି ଦେଇକି ବସିଗଲି। ରୋଷେଇ ତ ହବନି ପୁଣି ସେଇ ବିସ୍କୁଟ କୁ ଖାଇଦେଲି। ଖାଇ ଦେଇକି ଦେଖିଲା ଆମ ଛୁଇଁ ଅଳତା ଗୁରା ବୋଳି ହେଇଯାଇଛି। କିଏ ଗୋଡରେ ଲଗାଇ ସେ ଦେହ ସାରା ଲଗେଇଦି। ଏତିକି କୋଉ କୋଉ ଆମର ଲୁଗା ବାଲା ଆସିଗଲା କାହିଁକିନା 11ରେ ସବୁ ନୂଆ ପିନ୍ଧିବେ। ତାଙ୍କୁ ଲୁଗା ବାଛିବା ପାଇଁ 2 ଦିନ ଲାଗିଗଲା। କେଜାଣି କଣ କରୁଥିଲେ। ଯାଇକି ଗାଧେଇବାକୁ ପଳେଇଲି। ଡୁବୁ ଡୁବୁ କରିକି ଗାଧେଇ ପଡିଲି। ଆସିକି ଚୁଡା ମୁଢି ଗୋଳେଇକି ଖାଇଦେଲି। ଯାଇକି ଶୋଇ ପଡିଲି। ଆଜି ଟିକେ ଶୋଇକି ଉଠିଲା ବେଳକୁ ଲେଟ୍ ହେଇଗଲା କାହିଁକିନା ରାତିରେ ଟିକେ ଠିକ ସେ ନିଦ ହଉନି। ତ ଉଠୁ ଉଠୁ ପୁରା ରାତି ହେଇଗଲାଣି। ଆମର ଆଜି 9 ପଣା। ତ ସବୁ ଜାତି ଭାଇ ଆସିକି ପହଞ୍ଚି ଗଲେ। ସମସ୍ତଙ୍କର ସଭା ସରିଗଲା ତ ଚାଲିଲେ ଖାଇବାକୁ। ତାଙ୍କର ଖାଇବା ସରିଲା କି ନାହିଁ ଆମେ ବସିଗଲୁ ଖାଇବାକୁ। ଖାଇସାରିଲା ପରେ ଆମେ ସମସ୍ତେ ଖାଇ ଦେଇକି ଯାଇକି ଟିକେ ଗୋଟେ ଗୁଡ ଲାଗିଲା ପଳେଇଲୁ ଦୋକାନରୁ ଯାଇକି ଗୋଟେ ଥଣ୍ଡା ପିଇଦେଲୁ। ଥଣ୍ଡା ପିଇକି ଭାବିଲୁ ଗୋଟେ ତାସ ନେଇଯିବା କାଇଁ ରାତିରେ ଟିକେ ଅନିଦ୍ରା ହବା ଗୋଡ। ତାସ ନେଇ ଆସିକି ବାଡେଇବା ଲାଗି। ତ ରହିଲି ସାଙ୍ଗମାନେ ପୁଣି ଦେଖାହବ ଆଉ ଗୋଟେ ମିନି ବ୍ଲଗ ରେ।